8 ଡେଲି 8 ଘଣ୍ଟା କାମ କରି ସ୍ୱିଗିରେ ମୋତେ 30 ଦିନରେ 50,000 ଟଙ୍କା ରୋଜଗାର କରିବାର ଚ୍ୟାଲେଞ୍ଜ, ତା ପୁଣି ବାଙ୍ଗାଲୋରରେ। 12ଟାରୁ 4ଟା ଆଇଡି ଲଗ୍ଇନ୍ କରିଦେଇଥିଲି ଆଉ ଆସିଯାଇଥିଲା ପ୍ରଥମ ଅର୍ଡ଼ର 30 ଟଙ୍କାର ଆଉ ସେକେଣ୍ଡ ଅର୍ଡ଼ର ଆସିଯାଇଥିଲା 45 ଟଙ୍କାର। ଅର୍ଡ଼ର ସବୁକୁ ପିକଅପ୍ କରି ନେଇ କଷ୍ଟମର ଲୋକେସନରେ ଦେଇ ଦେଇ ଆସିଥିଲି। ଆଉ ତାପରେ ଆସିଯାଇଥିଲା 38 ଟଙ୍କାରେ ଗୋଟେ ଅର୍ଡ଼ର, ଆଉ ତାପରେ ଆସିଯାଇଥିଲା 35 ଟଙ୍କାରେ ଗୋଟେ ଅର୍ଡ଼ର, ଆଉ ତାପରେ ଆସିଯାଇଥିଲା 37 ଟଙ୍କାରେ ଗୋଟେ ଅର୍ଡ଼ର। ଏପରି ଘଣ୍ଟାକୁ ଚାରିଟି ଅର୍ଡ଼ର ମିଳୁଥିଲା ଭିତରେ 4 ଘଣ୍ଟା ପରିଶ୍ରମ କରି 15ଟି ଅର୍ଡ଼ର କରି 554 ଟଙ୍କା ଆର୍ନିଂ କରିପାରିଥିଲି। 7ରୁ ରାତି 11 ବୁକିଂ କରି ଆସିଯାଇଥିଲି ଜନ୍କୁ। ଆଉ ପ୍ରଥମ ଅର୍ଡ଼ର ଆସିଯାଇଥିଲା ଗୋଟେ ପିଜ୍ଜା। ପିଜ୍ଜା ଅର୍ଡ଼ରଟିକୁ ପିକଅପ୍ କରି ନେଇ କଷ୍ଟମର ଲୋକେସନରେ ଦେଇ ଦେଇ ଆସିଥିଲି। 10ଟା 40ରେ ମୋତେ ଦୁଇଟି ମଲ୍ଟି ଅର୍ଡ଼ର ମିଳିଥିଲା, ଯାହାଫଳରେ କି ମୋର ସେକେଣ୍ଡ ଇନସେଣ୍ଟିଭ୍ ମଧ୍ୟ ଖୋଲି ଯାଇଥିଲା। ଆଉ ଲାଷ୍ଟ 7 ଦିନ ପରିଶ୍ରମ କରି 10,571 ଟଙ୍କା ଆର୍ନିଂ କରିପାରିଥିଲି। ଏଥିରେ ଭଲ ଅର୍ଡ଼ର ମିଳୁଥିଲା, ଯାହାଫଳରେ କି ଭଲ ଆର୍ନିଂ ମଧ୍ୟ ହୋଇଯାଇଥିଲା। ପୁରା ଦିନରେ 8 ଘଣ୍ଟା ପରିଶ୍ରମ କରି 1528 ଟଙ୍କା ଆର୍ନିଂ କରିପାରିଥିଲି। ମୋର ଏଇଭଳି ଛୋଟ ଛୋଟ ଭିଡ଼ିଓ ଦେଖିବାକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଛୋଟିଆ ଲାଇକ୍ଟେ ସାଙ୍ଗରେ ଛୋଟିଆ କମେଣ୍ଟଟେ କରିବେ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।